ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପୁରା ପରିବାର ବାହାରି ପଡ଼ିଲୁ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜଗନ୍ନାଥ ପୁରୀ ହେଉଛି ଚାରି ଧାମରୁ ଗୋଟିଏ ଧାମ। ଆଉ ଆମ ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଆମାନେ ଆମେ ଗର୍ବ କରୁ ଯେ ଜଗନ୍ନାଥ ହେଉଛନ୍ତି ଆମ ମଉଡ଼ମଣି। କୁହାଯାଏ, ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ କରିବା ପରେ ତାଙ୍କ ଶରୀର ତ ଜଳିଗଲା, କିନ୍ତୁ ତାଙ୍କର ହୃଦୟ ଜଳିଲା ନାହିଁ। ତେଣୁ ଶ୍ରୀକୃଷ୍ଣଙ୍କ ହୃଦୟକୁ କାଠକଣ୍ଡରେ ବାନ୍ଧି ସମୁଦ୍ରରେ ଭସାଇ ଦିଆଗଲା, ଯାହାକି ଭାସି ଭାସି ଆସି ପୁରୀରେ ଲାଗିଲା ଏବଂ ପୁରୀରେ ପହଞ୍ଚିଥିଲା। ସେତେବେଳେ ସେଥିରେ ରାଜୁତି କରୁଥାନ୍ତି ରାଜା ବିଦ୍ୟାପତି, ଯିଏକି ବିଷ୍ଣୁଙ୍କର ଥିଲେ ପରମ ଭକ୍ତ। ତାଙ୍କ ସ୍ୱପ୍ନରେ ଆସି ସ୍ୱୟଂ ଭଗବାନ ତାଙ୍କୁ ସ୍ୱପ୍ନାଦେଶ କଲେ ଏବଂ ପୂର୍ବ ଆଭାସ ତାଙ୍କୁ ଜଣାଇଲେ ଏବଂ ସେହି କାଠ ଖଣ୍ଡରେ ମୂର୍ତ୍ତି ତିଆରି କରିବା ପାଇଁ ଆଦେଶ ଦେଲେ। କିନ୍ତୁ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ଲାଗି କୌଣସି ମୂର୍ତ୍ତି କାରିଗର ମିଳିଲେ ନାହିଁ। ସେତେବେଳେ ସ୍ୱୟଂ ବିଶ୍ୱକର୍ମା ଜଣେ କାରିଗରର ଅବତାର ଆସି ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମା ନିର୍ମାଣ ପାଇଁ ଏବଂ କାରିଗର ଜଣକ ସର୍ତ୍ତ ରଖିଥିଲେ, ଦୀର୍ଘ 21 ଦିନ ପର୍ଯ୍ୟନ୍ତ ସିଏ ଗୋଟିଏ ବନ୍ଦ କୋଠରୀ ଭିତରେ ରହି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମା ନିର୍ମାଣ କରିବେ ଏବଂ ସେତିକି ସମୟ ଭିତରେ ତାଙ୍କୁ କୌଣସି ବାହ୍ୟ ବ୍ୟାଘାତ କରାଯିବ ନାହିଁ। ଏବଂ ତା ଭିତରେ ସେ ଚାଲିଗଲେ ବନ୍ଦ କୋଠରୀ ଭିତରେ ଜଗନ୍ନାଥଙ୍କର ପ୍ରତିମା ନିର୍ମାଣ କରିବା ପାଇଁ। ପ୍ରଥମେ ପ୍ରଥମେ ତ କିଛି ବାହାରୁ ଶବ୍ଦ ଶୁଣାଯାଉଥିଲା, କିନ୍ତୁ କିଛି ଦିନ ପରେ ସେ ଶବ୍ଦ ଆସିବା ମଧ୍ୟ ବନ୍ଦ ହୋଇଗଲା। ରାଣୀ ଗୁଣ୍ଡିଚା ଡରିଗଲେ। ତାଙ୍କ ମନକୁ କିଛି ପାପ ଛୁଇଁଲା ଯେ ଏତେ ଦିନ ପର୍ଯ୍ୟନ୍ତ କାରିଗର ଜଣକ ଭୋକ ଉପାସରେ ଅଛନ୍ତି, ହୁଏତ ତାଙ୍କ ସହିତ କିଛି ଅକାଳ ଘଟିଗଲା। ସେଥିପାଇଁ ସେତେବେଳେ କୋଠରୀର ଗେଟ୍ ଖୋଲି ଦେଖିଲେ। ସେତେବେଳେ ଦେଖିଲେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା ଅଧଗଢ଼ା ହେଇ ତିଆରି ହେଇଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଅଧଗଢ଼ା ହେଇ ପୂଜା ପାଉଛନ୍ତି। ଆପଣମାନେ ତ ବହୁତ ସାରା କିମ୍ବଦନ୍ତୀ ଜାଣିଥିବେ ପୁରୀକୁ ନେଇ। ପୁରୀ ବିଷୟରେ ତ ଏତେ କଥା ଅଛି, କହିଲେ ପୋଥି ଏବଂ ସରିବ ନାହିଁ ମଧ୍ୟ। କହୁଥିବେ ମାନେ କହୁଥିବେ, ମହାପ୍ରଭୁଙ୍କର ଗୁଣ ଗାଉଥିବେ। ତ ଆପଣ ଜାଣିଥିବେ, ଜଗନ୍ନାଥଙ୍କର ଡୋରି ଆମକୁ ଲାଗିଛି। ଆମେ ପୁରା ପରିବାର ଆଜି ଆସିଛୁ। କୁହାଯାଏ ଯେ ଭଗବାନ ଯେତେବେଳେ ପର୍ଯ୍ୟନ୍ତ ଡାକି ନାହାନ୍ତି ତାଙ୍କ ନିକଟକୁ, କିଏ କେତେ ଚାହିଁଲେ ମଧ୍ୟ ଆସିପାରିବେନି। ଆଉ ଯଦି ଭଗବାନଙ୍କର ଡୋରି ଲାଗିଲା ନା, କେତେ ବାଧା ବିପଦ ଥାଉ, ସବୁକୁ ପାର କରି ଆମେ ନିହାତି ଭଗବାନଙ୍କ ନିକଟରେ ପହଞ୍ଚିବା। ଆଜି ସମସ୍ତେ ଆମେ, ଆପଣମାନେ ଦେଖିପାରୁଥିବେ, ଆମେ ପ୍ରାୟ ପୁରୀ ପାଖାପାଖି ହେଇଗଲୁଣୁ। ଏଠୁ ଦେଖନ୍ତୁ, ଇଏ ହେଉଛି ସମୁଦ୍ର କୂଳ। ଆଉ ପୁରୀକୁ ଆସି ସମୁଦ୍ର କୂଳରେ ଏନ୍ଜୟ କରିବା, ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସମୁଦ୍ରର କୁଳୁକୁଳୁ ନାଦ ଶୁଣିବା, ପ୍ରକୃତରେ ଏହା ହୃଦୟସ୍ପର୍ଶୀ। ତ ଆମେ ପୁରା ପରିବାର ପୁରା ଲୋଡ଼ ହେଇକି ଆସିଛୁ ଗାଡ଼ିରେ। ଏଇସବୁ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛନ୍ତି ନା, ୟାକୁ ଦେଖିଲେ ମନେ ହେଉଛି ଏମାନେ ଯେମିତି ଆମକୁ ପୁରୀ ଆସନ୍ତୁ କହିକି ସ୍ୱାଗତ କରିକି ଫୁଲ ପାଛୋଟି ଦେଉଛନ୍ତି। ତ ଆମେ ତ ପ୍ରଥମ ପଛରେ ବୁଲିବା ପୁରୀ, କିନ୍ତୁ ପ୍ରଥମ ଆମେ ଗାଡ଼ିଟିକୁ ଆମର ପାର୍କିଂ କରିଦେବା ଏବଂ ବହୁତ ସମୟ ଧରି ଆମେ ଗାଡ଼ିରେ ବସି ବସି ପୁରା ଥକା ହେଇଗଲୁଣୁ ଆଉ ବଡ଼ିକୁ ରିଲାକ୍ସେସନ୍ ଦରକାର। ସେଥିପାଇଁ ଆମେ ଟିକେ ବୁଲାବୁଲି ଏଇଠି ହାଲକା କରିବୁ। ତାପରେ ଆମେ ବାହାରି ଯିବୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ରାତି ବିତେଇକି, ସମୁଦ୍ର ତାପରେ ହୋଟେଲରେ ରହିକି, ପୁଣି ଆମେ ସକାଳୁ ଗାଧା ପାଧା କରି, ନିତ୍ୟକର୍ମ ସାରି ଆମେ ମହାପ୍ରଭୁଙ୍କର ଜଗନ୍ନାଥ ଏବଂ ଏକ ପବିତ୍ର ମନୋଭାବ ନେଇ ଆମେ ବାହାରି ଯିବୁ ମହାପ୍ରଭୁଙ୍କ ନିକଟକୁ। ଇଏ ଦେଖୁଛନ୍ତି ସମୁଦ୍ର କୂଳ। ଆଉ ସମୁଦ୍ର କୂଳକୁ ଆସିକି ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ଆଉ ଏଇଠି ଘୋଡ଼ା ସବାରି ମିଳିଯିବ, ଓଟ ସବାରି ମିଳିଯିବ ଆଉ ପିଲାମାନଙ୍କ ପାଇଁ ରଙ୍ଗ ବେରଙ୍ଗର ବେଲୁନ୍, ତା ସହିତ ବହୁତ ସାରା ଜିନିଷ ଅଛି, ଆପଣମାନେ ଏନ୍ଜୟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସମୁଦ୍ରର କୁଳୁ କୁଳୁ ନାଦ। ଆପଣ ଏଇ ଯେଉଁ ଡିଜେ ଫିଜେ ଯାହା ବାଜୁଛି ନା, ତା ଆଗରେ ସବୁ ଫିକା। ତ ଏଇଠି ମୁଁ ଦେଖନ୍ତୁ, ମୋ ଝିଅ ତ ଆସି, ପିଲାମାନେ ଜାଣିଛନ୍ତି, ମୋ ଝିଅ ଆସୁ ଆସୁ ଜିଦ୍ କଲା ବେଲୁନ୍ ନେବ। ତା ପାଇଁ ବେଲୁନ୍ କିଣିଦେଇଛି। ଏବେ ପୁଣି ଥରେ ପଳାଉଛି ବେଲୁନ୍। ଏଇଠି ତ ବାପ ଝିଅ ଦେଖନ୍ତୁ ବାଲୁକା। ଏବଂ ପୁରୀରେ ଆସିଲା ମାନେ ବାଲୁକା ଖେଳଟା ତ ନିହାତି। ବାଲିରେ ସେମାନେ ଘର ବନାଉଛନ୍ତି ଆଉ ଯେତେବେଳେ ସେ ସମୁଦ୍ର ଆସି ତାକୁ ଧୋଇ ନେଇଯାଏ, ସେତେବେଳେ ତାର ମଜା କିଛି ଅଲଗା। ଦେଖନ୍ତୁ କେମିତି କେତେ ଖୁସି ହେଉଛି ମୋ ଝିଅ ଏଠି ବାଲୁକା ବନେଇକି। ତ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ତ ଏଇଠି ଦେଖନ୍ତୁ, ୟାକୁ କହନ୍ତି ବୁଢ଼ିଆ କି ବାଲ୍, ଆଉ ଆପଣ ୟାକୁ କହନ୍ତି କଟନ୍ କ୍ୟାଣ୍ଡି, ଆଉ କିଏ କ'ଣ କୁହନ୍ତି ୟାକୁ, କେତେ ପ୍ରକାର, କିଏ ତା ଡାକ ନା, କିଏ ଘର ନା, କ'ଣ କ'ଣ ଦେଇଛନ୍ତି। ତାପରେ ଏଇଠି ଆମର ବାଇ ଏଇଠି ଝାଲମୁଢ଼ି କିଣୁଛି। ଏଇଠି ମାଇଁ, ଭାଣେଜି, ମୋ ବୋଉ ଆଉ ଶ୍ରଦ୍ଧା ସମସ୍ତେ ଏଇଠି ସବୁ ବୁଢ଼ିଆ କି ବାଲ୍ ଖାଉଛନ୍ତି। ଏଇଠି ମୁଁ ବନେଇ ନେଇଥିଲି ମୋ ପାଇଁ ଗୋଟେ ଚଟପଟା ଝାଲମୁଢ଼ି। ତାପରେ ଆମେ ପଳେଇ ଆସିଥିଲୁ ମିକି ମାଉସ୍ ଜମ୍ପିଂ। ମୋ ଝିଅ ମିକି ମାଉସ୍, ମିକି ମାଉସ୍ ଉପରେ ଜମ୍ପିଂ କରୁଛନ୍ତି। ବାବା ଏଇଠି ତାକୁ ଠିଆ ହେଇଛନ୍ତି, କାହିଁକିନା ଛୋଟ ପିଲାଙ୍କ ପାଖରେ ରହିବା ଦରକାର, ନହେଲେ ସେମାନେ ତ ବିଲେଇ ଭଳିଆ ମାଡ଼ାମାଡ଼ି ରାମ୍ପାରାମ୍ପି ହେଇଯାଉଛନ୍ତି। ତାପରେ ଆମେ ଆସିଲୁ କଟନ୍ ଡ୍ରେସ୍ ପାଇଁ। ମୋ ଝିଅକୁ ମନା କରୁଛି ଗାଧାନି ଗାଧାନି, କିନ୍ତୁ ମୋ ମାଉସୀର ଟୁଲୁ ତାକୁ ପାଣିରେ ଗାଧେଇ ଦେଇଥିଲା। ତାପରେ ମୁଁ ତାକୁ ନୂଆ ଡ୍ରେସ୍ଟେ ପିନ୍ଧିବା ପାଇଁ ଏଇଠୁ ମୁଁ କଟନ୍ ଡ୍ରେସ୍ଟେ କିଣି ନେଇଥିଲି। ଆଉ ଆମର ମିଷ୍ଟରଙ୍କ ସାଙ୍ଗ କହିଥିଲେ, ପୁରୀ ଯାଉଛୁ ମାନେ ନିହାତି ମୋ ପାଇଁ ଶଙ୍ଖ ଆଣିବୁ। ଯେହେତୁ ଆମେ ବାହାରେ ରହୁ, ତେଣୁକରି ବାହାରେ ଜଗନ୍ନାଥ ପୁରୀରୁ ଆମେ ଆସୁଛୁ ବୋଲି ଜାଣିଲା ପରେ ସେମାନେ ବହୁତ ଖୁସି ହୁଅନ୍ତି ଏବଂ ଆମ ପାଇଁ ସେଠୁ କିଛି ନେଇ ଆସିବ ଏମିତି ବରାଦ ଦିଅନ୍ତି। ତ ଆମେ ଏଠି ଶଙ୍ଖ କିଣି ନେଇଥିଲୁ। ତାପରେ ଏଠି ଦେଖନ୍ତୁ କେତେ ସାରା ଦୋକାନ। ଆପଣ ମୁଁ ଏଠି ଦେଖୁଛି 90% ହେଉଛନ୍ତି ବଙ୍ଗାଳୀ ଲୋକ ଆଉ ଯେଉଁ 10% ହେଉଛନ୍ତି ଆମର ଓଡ଼ିଆ ଲୋକ। ସେ ଯୁଆଡ଼େ ଯାଅ ଖାଲି ଭାଇ, ବେହେନ, ଦାଦା, କାକା କରୁଛନ୍ତି ସେମାନେ। ଭଗବାନ, ଆମକୁ ତ ବୁଲେଇ ଦେଉନାହାନ୍ତି। ତ ଦେଖନ୍ତୁ, ବହୁତ ସାରା ଏମିତି ମଜାମସ୍ତି କଲୁ, ଦୋକାନ ସାରା ବୁଲିଲୁ, ରାତି ସାରା ପୁରା ଆମେ ଏଠି ଏନ୍ଜୟ କଲୁ। ତ ବହୁତ ଲୋକଙ୍କର ସ୍ୱପ୍ନ ଥାଏ ଯେ ଆମେ ପୁରୀ ଯିବୁ, ବୁଲିବୁ। କିନ୍ତୁ ଆମେ ଯେତେବେଳେ ପାରୁ ପୁରୀରେ ଆସିକି ଧୁମ୍ 2, 3, 4 ଦିନ ରେଷ୍ଟ କରୁ, ବୁଲୁ, ବୁଲାମସ୍ତି ମଜାମସ୍ତି କରୁ। ଏଠି ମୋ ଝିଅ ଖାଇଛି ରସଗୋଲା। ମୋ ଝିଅକୁ ତ ରସଗୋଲା ବହୁତ ପସନ୍ଦ। କାବୁଲା ଏଠି ଚାଟ୍ ଖାଉଛି। ତାପରେ ମୁଁ ଏଠି ବି ସ୍ପେଶିଆଲ ପାପଡ଼ି ଚାଟ୍ ନେଇ ଆସିଛି ମୋ ପାଇଁ। ସମସ୍ତେ ଖାଇବୁ ଏଠି, ପୁରା ସମସ୍ତଙ୍କ ପାଇଁ ପାପଡ଼ି ଚାଟ୍ ପୁରା ଏଠି ହେଲା। ବାପା ମଧ୍ୟ ଏଠି ବସିକି ଖାଉଛନ୍ତି। ମୋ ଝିଅ କିନ୍ତୁ ରସଗୋଲା ଖାଉଛି। ଆମେ ସମସ୍ତେ ପୁରା ଚାଟ୍ ଖାଉଛୁ। ଆଉ ସବୁଠୁ ବଢ଼ିଆ କଥା, ଏଇଠି ହେଉଛି ସ୍ୱର୍ଗଦ୍ୱାର। ଆଉ ନାଁରେ ଅଛି ସବୁ ଜିନିଷ, ସ୍ୱର୍ଗକୁ ଦ୍ୱାର। ଅର୍ଥାତ୍ ଆପଣମାନେ ଯଦି ସ୍ୱର୍ଗଦ୍ୱାରରେ ଦାହ ହେଉଛନ୍ତି ନା, ଆପଣଙ୍କୁ ଡାଇରେକ୍ଟ ସ୍ୱର୍ଗକୁ ଯିବା ପାଇଁ ଟିକେଟ୍ ମିଳିଯିବ। କିନ୍ତୁ ମୁଁ ତ ପାପି, ମୋତେ ମିଳିବନି। ଏଇଠି ଜଣେ ବାଲୁକା ଶିଳ୍ପୀ ତାଙ୍କର କାରୁକାର୍ଯ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ସ୍ଥାନରେ ମହାଦେବ ଶିବଙ୍କର ପ୍ରତିମା, ବାଲୁକା ପ୍ରତିମା ବନେଇଛନ୍ତି। ତ ଦେଖିବା ପାଇଁ ଏଠି ଯିଏ ଫଟୋ ଉଠେଇବେ ଫିସ୍ ନେଉଛନ୍ତି। ମୁଁ କିନ୍ତୁ ଲୁଚି ଗୋଟେ ଭିଡ଼ିଓ କରିଦେଲି। ୟା ପରେ ଆମର ରାତିରେ ଆମେ ହୋଟେଲ ରହିଯାଇଥିଲୁ। ସକାଳ ପାଇଗଲା। ସକାଳ ପାଇବା ମାତ୍ରେ, ଏତେ ସକାଳ 8ଟା ହେଇଛି, ଏତେ କଡ଼କ ବାଲା ଖରା, ପୁରା ଚାହିଁ ହେଉନି। ଆମେ ପୁଣି, ମୋ ଝିଅ ଯେହେତୁ ଛୋଟ, ମୁଁ ତାକୁ ଧରିକି ଚାଲିପାରିବିନି। ଏମିତି ମୋ ବୋଉର ଦେହ ଖରାପ ଟିକେ ଥିଲା। ତେଣୁକରି ଆମେ ଗୋଟେ ରିକ୍ସା କରିକି ଚାଲିଲୁ ବଡ଼ଦାଣ୍ଡରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଦୂରରୁ ଜଗନ୍ନାଥ ଦେଖାଗଲେଣି। ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନରୁ ଜଗନ୍ନାଥ ପ୍ରତି ଭାବ ଆସିଗଲାଣି। ଆଉ କିଛି ନାହିଁ, ଖାଲି ଭଗବାନଙ୍କୁ ଦର୍ଶନ କରିବା। ପ୍ରବଳ ପ୍ରବଳ ଖରା ହେଉଛି। ତ ଆମେ ଏଠି ରିକ୍ସାରେ ବସିକି ଯାଉଛୁ। ତ ସେମାନେ ଆଉ ସମସ୍ତେ ବାକି ସେମାନେ ଚାଲି ଚାଲି ଆସୁଛନ୍ତି। ସେମାନେ ହିଁ ପ୍ରକୃତରେ ଏନ୍ଜୟ କରୁଛନ୍ତି। ଆମେ ତ ବସିକି ପଳେଇ ଆସିଲୁ ଅଳ୍ପ ସମୟରେ। ସେମାନେ ଚାଲି ଚାଲି ଯାହା ବି ଆଖପାଖ ପରିବେଶ ଅଛି ସବୁ ଦେଖିକି ଆସୁଛନ୍ତି। ଆସିକି ସେମାନେ ହିଁ ପହଞ୍ଚିଗଲେ। ୟା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଭିଡ଼ିଓ ତ ଆଲାଉ ନାହିଁ। ଦର୍ଶନ କରିବେ, ଆମେ ଘରକୁ ଫେରିଲୁ। ରହିଲି।